ଆଜିର ଅନୁଚିନ୍ତା। ତେବେ ଚାଲନ୍ତୁ ଶୁଣିବା ଆଜିର ଅନୁଚିନ୍ତା। କେବେ କାହାକୁ ଆଘାତ ଦିଅନ୍ତୁ ନାହିଁ, କାହିଁକି ନା ଆଘାତ କେବଳ କଷ୍ଟ ଦିଏ ନାହିଁ, ଜଣକୁ ବି ବଦଳାଇ ଦେଇଥାଏ। ସମୟ ଯେତେବେଳେ ପରୀକ୍ଷା ନିଏ, ସେତେବେଳେ ସମୟ ଅଦୃଶ୍ୟ ଅବସ୍ଥାରେ ସବୁ ଦିଗରୁ ପ୍ରହାର କରିଥାଏ। ସେ ଧନୀ ଗରିବ, ଜ୍ଞାନୀ ଅଜ୍ଞାନୀ କିଛି ବି ବୁଝିନଥାଏ। ଯେମିତି ଏକ ଛୋଟ ପୋକ ବଡ଼ ବଡ଼ ଫଳ ଭିତରେ ପଶି ଫଳକୁ ନଷ୍ଟ କରିଦିଏ, ଠିକ୍ ସେମିତି ସନ୍ଦେହ ସମ୍ପର୍କ ଭିତରେ ପଶି ବଡ଼ ବଡ଼ ସମ୍ପର୍କକୁ ବି ନଷ୍ଟ କରିଦିଏ। ଯେପରି ନଖ ବଢ଼ିଗଲେ ସମସ୍ତେ ନଖକୁ କାଟିଥାନ୍ତି, ଆଙ୍ଗୁଳିକୁ ନୁହେଁ, ଠିକ୍ ସେହିପରି ଯଦି ମନରେ ସନ୍ଦେହ ସୃଷ୍ଟି ହେଉଛି, କାରଣ ଖୋଜି ସମାଧାନ ବାଟକୁ ଚେଷ୍ଟା କରନ୍ତୁ, ହେଲେ କେବେ ସମ୍ପର୍କ ଭାଙ୍ଗନ୍ତୁ ନାହିଁ। ଶୁଭ ସକାଳ। ଜୟ ଶ୍ରୀକୃଷ୍ଣ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଯଦି ଆମର ଅନୁଚିନ୍ତା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।